ତୁମ ସାଥେ ବାଟ ଚାଲୁ ଚାଲୁ, ତୁମ ସାଥେ ବାଟ ଚାଲୁ ଚାଲୁ ଝୁଣ୍ଟି ପଡ଼ିବାର ଭୟ ନଥିଲା। କିଛି ସ୍ୱପ୍ନର ତିଥିରେ ଭିଜିଲା ପରେ, କିଛି ସ୍ମୃତି ଆଞ୍ଜୁଳାକୁ ସାଉଁଟିଲା ପରେ ଜୀବନର ମୋଡ଼ ବଦଳିଗଲା। ପ୍ରେମ ତ ନଥିଲା ମୋର ଗଙ୍ଗଶିଉଳି, ପ୍ରେମ ତ ନଥିଲା ମୋର ଗଙ୍ଗଶିଉଳି। ଲିଭିଗଲା ମୋର ଆଶାର ସଳିତା ନିରନ୍ତର ଜଳି ଜଳି, ଲିଭିଗଲା ମୋର ଆଶାର ସଳିତା ନିରନ୍ତର ଜଳି ଜଳି। ତୁମ ହାତରେ ହାତ ରଖିଲା ପରେ, ତୁମ ହାତରେ ହାତ ରଖିଲା ପରେ ପୁଣି ଏକା ହେଇଯିବି ଆଶା ବି ନଥିଲା। ପ୍ରେମ ପୁଲକରେ ଅଜସ୍ର ଖୁସିର ପରିକଳ୍ପନାରେ ପରିପୂର୍ଣ୍ଣ ଥିଲା ମୋର ପ୍ରତ୍ୟେକ ସ୍ପନ୍ଦନ। ପ୍ରେମ ପୁଲକରେ ଅଜସ୍ର ଖୁସିର ପରିକଳ୍ପନାରେ ପରିପୂର୍ଣ୍ଣ ଥିଲା ମୋର ପ୍ରତ୍ୟେକ ସ୍ପନ୍ଦନ। ପୁଣି ବସନ୍ତର ବନାନୀରେ ହସି ଉଠୁଥିଲା ଏ ମନ ଫଗୁଣ, ପୁଣି ବସନ୍ତର ବନାନୀରେ ହସି ଉଠୁଥିଲା ଏ ମନ ଫଗୁଣ। କେମିତି ବା ଏ ନିର୍ମମ ଗ୍ରୀଷ୍ମ ଆସିଲା ଜୀବନେ, ଭରି ଦେଇଗଲା ମନରେ ବୈଶାଖୀ, ଭରି ଦେଇଗଲା ମନରେ ବୈଶାଖୀ। ପ୍ରେମ ଏକ ଚିରସ୍ରୋତା ଧାରା, ହେଲେ ମୋ ଜୀବନ ଯମୁନାରୁ ଯାଇଛି ଶୁଖି। ପ୍ରେମ ଏକ ଚିରସ୍ରୋତା ଧାରା, ହେଲେ ମୋ ଜୀବନ ଯମୁନାରୁ ଯାଇଛି ଶୁଖି। ଥ୍ୟାଙ୍କ ୟୁ।